25 ବର୍ଷର ବିଜେଡି ସରକାରଙ୍କର ଛୁଚା ପ୍ରଚାରର ପ୍ରମାଣ। ଧରମଗଡ଼ ଆରୁ ବୌଦ୍ଧନେ ପିଇବା ପାଇଁ ନେଉଛେ ଲୋକଙ୍କର ଜୀବନ। 3 ବର୍ଷର ଭିତରେ କିଡ଼ନୀ ରୋଗେ ଗଲାନ 25 ଜୀବନ, 45 ଅଧିକ ଆକ୍ରାନ୍ତ। କାଇଁ ଗଲା ଭଲ ପାଇଁ ଯୋଗାବାର ନାନେ ଖର୍ଚ୍ଚ ହେବା କୋଟି କୋଟି ଟଙ୍କା। ଦେଖୁନି ରିପୋର୍ଟ। ପଚିଶ ବର୍ଷର ବିଜେଡି ସରକାରଙ୍କର ଛୁଚା ପ୍ରଚାରର ପ୍ରମାଣ। ଧର୍ମଗଡ଼ାରୁ ବୌଦ୍ଧନେ ପିଇବା ପାଇଁ ନେଉଛେ ଲୋକଙ୍କର ଜୀବନ। 3 ବର୍ଷର ଭିତରେ କିଡ଼ନୀ ରୋଗେ ଗଲାନ 25 ଜୀବନ, 45 ଅଧିକ ଆକ୍ରାନ୍ତ। କାଇଁ ଗଲା ଭଲ ପାଇଁ ଯୋଗାବା ନାଁରେ ଖର୍ଚ୍ଚ ହେଇଥିବାର କୋଟି କୋଟି ଟଙ୍କା। ବ୍ଲକ ମନୁପାଲି ପଞ୍ଚାୟତର ଡିଗି ଆର୍ ସ୍ୱାପାବୁଲି ଗାଁ ଇନ ରହୁଥିବାର ପ୍ରାୟ ଲୋକେ କିଡ଼ନୀ ରୋଗର ଶିକାର। ଗଲା 3 ବର୍ଷର ଭିତରେ 15 ଅଧିକା କିଡ଼ନୀ ରୋଗୀଙ୍କର ଜୀବନ ଯାଇଛି। ସେନ୍ତା ଲଗଭଗ 40% ଜୁହାନ ଇ ରୋଗୀ ଆକ୍ରାନ୍ତ ହେଇଛନ୍। ପିଇବା ପାଇଁ ଲାଗି କିଡ଼ନୀ ରୋଗ ହେଉଛି। ବନେଧର ଜିଲ୍ଲା ପ୍ରଶାସନ ପାଶେ ଦାବି ଜଣାବା ବାଦ ଗୋଟେ ଡାକ୍ତରୀ ଟିମ୍ ଆଇକି ଉଷ ଦେଇଥିଲେ। ତାର ପରନୁ ଆରୁ କେବେ ଗାଁକେ ନେଇ ଆସି ଡାକ୍ତରୀ ଟିମ୍। ଆମେ ପିଉଥିବା ନଳକୁଆ ପାଣିର ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ ଗାଁ ଲୋକେ। ଏଇଟା 4-5 ବରଷ ହେଇଗଲାନ ହେବାର ପରେ ରୋଗ, ମଝିରେ ଏଇଟା ମେଡ଼ିସିନ ନାଇଁ ଖାଇପାରିଲୁ ଗରିବ ଲୋକ ବୋଇଲେ ଏଇଟା ତ ଏଇଟା 5 ଲକ୍ଷ ଟଙ୍କା ଆଇଛନ୍ ବର୍ତ୍ତମାନ ଖର୍ଚ୍ଚ ହେଲାନ। 4-5 ହସ୍ପିଟାଲକେ ଯାଇକିରି ଆମେ ଗରିବ ଲୋକ, ମୋ ଛୁଆମାନେ ଛୁଟିଆ ଛୁଟିଆ ହେଇଛନ୍ ଆଜ୍ଞା। ଭୁବନେଶ୍ୱରରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବର୍ଷେ 2 ବର୍ଷ ମେଡ଼ିସିନ ଖାଇଲି, ମାହାଲିଆ ମେଡ଼ିସିନ ପାଇଲି, ସେନୁ ସେ ଡକ୍ଟର ଡାନ୍ଦା ସରିଗଲେ ଏଇଟା ବର୍ତ୍ତମାନ ସମ୍କେ ଯାଉଛୁ, ସମ୍ରୁ ମେଡ଼ିସିନ ଆଣିକିରି ଖାଉଛୁ। ମାସକୁ ନିଜେ ଗଲେ 5000 ଖର୍ଚ୍ଚ ହେଉଛେ, ମେଡ଼ିସିନ ଆଣିଲେ 3500 ଖର୍ଚ୍ଚ ହେଉଛେ ମେଡ଼ିସିନ ଘେନେ ଗଲେ। ସ୍ୱାସ୍ଥ୍ୟ ବିଭାଗ ଥରେ ଆସିଥିଲେ, ସେ ଚେକ୍ ଫେକ୍ କରିକିରି ବ୍ଲଡ୍ ଟେଷ୍ଟ କଲେ, ଟେଷ୍ଟ କରିକି ତାପରେ ମେଡ଼ିସିନ ଆଣିକି ଥରେ ଦେଇଦେଲେ, ଆଉ ତାପରେ କିଛି ନାହିଁ। ପାଣି ନଳକୂଅ ପାଣି ଭରିକି ନେଲେ ସେଥିରେ ରିପୋର୍ଟ, କୌଣସି କଟକ ପଠାଉଛି ବୋଲି କୌଣସି ସେଥିରେ ରିପୋର୍ଟ ବି ଆସିଲାନି। ସରକାର ସେଥିଲାଗି କୌଣସି ଧ୍ୟାନ ଦେଉନାହିଁ ଆମର। ସେନ୍ତା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମରର ଚାଉଲିଆପଡ଼ା ଗାଁ 300 ଅଧିକା ଲୋକ ରହୁଥିବାର ଗାଁ ଆତଙ୍କ ମଚେଇଛେ କିଡ଼ନୀରୁ। ଇନ ବି 3 ବର୍ଷର ଭିତରେ 10 ଅଧିକା ଲୋକଙ୍କର ଜୀବନ ଯାଇଛି। ସେମାନେ ପିଉଥିବା ନଳକୂଆ ପାଣିର ପରୀକ୍ଷା ଲାଗି ବାର ବାର ପ୍ରଶାସନ ପାଶେ ଗୁହାରି କରିଛନ୍, ହେଲେ କିଛି ଫାଇଦା ନାହିଁ। ସିଆଡ଼େ ବାବଦେ ପଚରାବାନୁ ଗୋଟେ ମେଡ଼ିକାଲ ଟିମ୍ ଗାଁକି ଯିବେ କହିଛନ୍ ଧର୍ମଗଡ଼ ସ୍ୱାସ୍ଥ୍ୟ ଅଧିକାରୀ। ଫେଚୁଆ ଫେଚୁଆ ସବୁ ତ ରହୁଛି ହେନେ, ଆଉ ଛାଣିକିନା ଖୋଜୁ ଖଣ୍ଡି ତ ବାହାରୁଛି ନା, କାଲକେ କର୍ମ ବୋଲୁଛନ୍ ତ ଆଜ୍ଞା ନେଇ ଠକ୍ତେ ଚାଲିଛନ୍ ନା, ଆରୁ ଅଛନ୍ ଆଜ୍ଞା 7 ଜଣ ଖଣ୍ଡେ ଅଛନ୍, ଏ ସବୁ ତ ମରିଚ ଅଛନ୍ ନା। ଆରୁ ଆମର ନଳଚୁଆ ଖେଦରା ବାହାରୁଛେ, କେଚୁଆ ବାହାର ହଉଛେ, ଆରୁ ଖୁବ୍ ଅବସ୍ଥା ହେଇଯାଉଛେ। ପାଣି କାଜି ଆମେ ଖୁବ୍ ଗୁଲଗୁଲା ହେଇଯାଉଛୁ, ମାନେ ଯାଉଛ ହସ୍ପିଟାଲ ଫୁନି ଯାର ଭାଗ୍ୟ ଛିଡ଼ି ପଡ଼ିଲେ 3-4 ଲୋକ ମରିଗଲେ ନା। ଏ ପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି, ତଥାପି ଆପଣଙ୍କ ଠାରୁ ସେ ଖବର ପାଇଲା ପରେ ମୁଁ ବର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରାଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ ଏବଂ କେତେକ ରୋଗୀ ଅଛନ୍ତି, କିଡ଼ନୀ ରୋଗୀ ମାନେ ପ୍ରକୃତରେ କିଡ଼ନୀ ରୋଗୀ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ସେ ବିଷୟରେ ସେମାନେ ଯଦି ଆମ ପାଖକୁ ଆସି କହିବେ ଆମେ ତାର ବ୍ୟବସ୍ଥା କରିବୁ। ଉଷର ଏତେ ଖର୍ଚ୍ଚା ଯେ ଆରୁ କରିନେପାରୁ କହିବା ସଙ୍ଗେ ସରକାରୀ ସାହାଯ୍ୟ ଲାଗି ଗୁହାରି କରିଛନ୍ ଗାଁ ଲୋକେ। କେବେ ଲୋକଙ୍କର ଗୁହାରି ଶୁଣିବେ ସରକାର, କେବେ ତାଙ୍କର ପିଉଥିବାର ପାଣିର ପରୀକ୍ଷା ହେବା, କେବେ ଗାଁକେ ପହଞ୍ଚିବା ସ୍ୱାସ୍ଥ୍ୟ ଟିମ୍। ବୌଦ୍ଧନୁ ସୀତାକାନ୍ତ ସିଂ, ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।